ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟିର ମାନେ ଇଏ ମହାଜନ ସମ୍ପର୍କ ଅଭିଯାନ ମଣ୍ଡଳ ସମାବେଶ ଆଜି ମୁରିବାଲ ତରଫରୁ କରାଯାଉଛି। ଏ ମଣ୍ଡଳ ସମାବେଶ କରିବାର କାରଣ ହେଲା ପ୍ରତ୍ୟେକ ବୁଥ୍ ସ୍ତରକୁ କାର୍ଯ୍ୟକର୍ତ୍ତା କେନ୍ତା ଯାଇକରି ପହଞ୍ଚି ପାରବେ। ମୋଦିଜୀଙ୍କର ବିକାଶ ଯେନ୍ ବିକାଶ କରିଛନ୍ 9 ବର୍ଷ ଭିତରେ, ଆଉ ଯେନ୍ ପ୍ରକାର ଲୋକଙ୍କୁ ରାହା ଦେଖେଇଛନ୍, ଯେନ୍ ପ୍ରକାର କେନ୍ଦ୍ର ସରକାରର ଉପଲବ୍ଧି ହେଇଛେ, ଡୋର୍ ଟୁ ଡୋର୍ ଯାଇକରି ସମସ୍ତଙ୍କର ଘରେ ଗୋଟେ ଗୋଟେ ଜନ ସମ୍ପର୍କ କରିବେ, ଗୋଟେ ଡୋର୍ରେ ଗୋଟେ ଷ୍ଟିକର ଲଗାଯିବା, ଆଉ 9 ବର୍ଷର ଉପଲବ୍ଧି ବିଷୟରେ ଆଲୋଚନା କରାଯିବା, ତାପରେ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ାଯିବା। ପ୍ରତ୍ୟେକ ବୁଥ୍ ସ୍ତରରୁ କାର୍ଯ୍ୟକର୍ତ୍ତା ଆଜି ଆସିକରି ମୁରିବାଲ ବ୍ଲକରେ ମଣ୍ଡଳ ସମାବେଶରେ ଯୋଗ ଦେଇଛନ୍। ଆଉ ଏଇ ପ୍ରକାର ଯଦି ସମାବେଶ କରାଯିବା, ନିଶ୍ଚିତ ଭାବରେ ଲୋକ ଜାଣିପାରିବେ କି ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ କେନ୍ ପ୍ରକାର ଲୋକଙ୍କର କାମରେ ହେଲେ, କେନ୍ ପ୍ରକାର ବିକାଶର ମାର୍ଗ ଛୁଟାଲେ। ଇଏ ଜବାବ ସମସ୍ତଙ୍କର କାନରେ ସମସ୍ତଙ୍କର ସାମ୍ନାରେ ସୂଚାଇ ଦିଆଯିବ।